ସବୁବେଳେ ନାରୀମାନଙ୍କୁ ସମ୍ମାନ ଦିଏ ଆଉ ଯିଏ ନାରୀମାନଙ୍କୁ ଅସମ୍ମାନ କରେ ଏ ହାଇକୋର୍ଟ ତାଙ୍କ ସାମ୍ନା ପଟେ ଦେଇ ପଶି ତାକୁ ପିଟେ ଆଉ ସେଇ ସାମ୍ନା ପଟେ ବାହାରେ বোলিং କରିବା ଆଗରୁ ଦେଖ ତୋ ଆଗରେ ବ୍ୟାଟ୍ ଧରି କିଏ ଛିଡ଼ାଇଛି ବିରାଟ କୋହଲି ମୁଁ ଚାହିଁଥିଲେ ଏବେ ତ ଭଲରେ ଫୁଲମାଳ ଚଢ଼େଇ ଦେଇଥାନ୍ତି କିନ୍ତୁ ଯା ତୋ ଘର ଭିତରକୁ ବାସ୍ତା ନେବା ପାଇଁ ଆସିଥିଲି ତୁ ବି ମନେ ରଖ ଏ ହାଇକୋର୍ଟ ତୋତେ ଆଜି ଛାଡ଼ିଦେଲା ଚାଲେ ମୁଁ ଜୋରେ ଶୀଘ୍ର ଦେଖିଥିଲି অনেক দিন পরে আজ দেখুছি আই লাইক ইট আপনার একুশে কৌଛନ୍ତି আমার কল করে মেডিকাল পঠাই ଦେଇଛି ଜାଣିଛି ଏ କଥା ମୁଁ ଜାଣିଛି ସେ ଚାହିଁଥିଲା ଏବେ ଏଇଠି